17 ग्राम ଯାଇଥିଲା ଏବେ 6 ଗ୍ରାମ ଦେଇଛନ୍ତି ଯେତିକି ମିଳିଲା ବହୁତ ଖୁସି ବଟ୍ ଆଶା ନଥିଲା ମୋତେ ମିଳିବାର ମୋର ନଭେମ୍ବର 2 ରେ ମୁଁ ପରିବା ପାଇଁ ସନ୍ଧ୍ୟାବେଳେ ଯାଇଥିଲି 7:30 ବେଳେ ମୁଁ ସ୍କୁଟି ନେଇକି ଯାଉଥିଲି ସ୍କୁଟିଟା ରଖିଲା ବେଳକୁ ସେ ମୋ ପଛପଟୁ ଟାଣି ନେଇଥିଲେ ଆଉ ଆଶା ନଥିଲେ ପାଇବେଲି ପାଇକି ବହୁତ ଖୁସି ସିଟ୍ କଲେଜ ପାଖରେ ଥାନା ଭରତପୁର ଥାନା ମାନେ ସ୍କୁଟିରୁ ଓହ୍ଲେଇଲା ବେଳକୁ ସେ ମୋତେ ମୋତେ ଟାଣି ନେଇଥିଲେ ପଛପଟେ ଚାନ୍ସେସ୍ ଥିଲା ହଁ ସତର ଗ୍ରାମ ଯାଇଥିଲା ଏବେ 6 ଗ୍ରାମ ଦେଇଛନ୍ତି ଯେତିକି ମିଳିଲା ବହୁତ ଖୁସି ବଟ୍ ଆଶା ନଥିଲା ମୋତେ ମିଳିବାର ସେମିତି ଆଉ କହି ହେବନି ନା କେତେବେଳେ କ'ଣ